ମୋର ଏଇ ଭିଡ଼ିଓ ପରେ ଆମର ସେଇ ଯେଉଁ ବିଟକଏନ୍ ଆକାଶ ଭାଇ ସିଏ ମୋତେ ମେସେଜ୍ କଲେ। ମୋତେ ଡାଉଟ୍ ହେଉଛି ଏଙ୍କର ବେହେନ୍ର ସେଇଟା କେମିତି ଅଛି ବେ। ରୁ କ୍ୟାରି ବିନା ଟିକେ ବୋଲତ ସିଏ କ'ଣ ଶଳା ତୋର ଶଳା ଏଇଠି ଭାଇ ଲେଖିଲେ ତେରା ଆଇ ଡି ବନ୍ଦ କରିଥାଉ। ତାଙ୍କର ଟିକେ କନଫ୍ୟୁଜନ୍ ଅଛି ବୋଧେ। ସେ ଭାବିଲେ ସିଏ ମୋତେ ବ୍ଲକ୍ କରିଦେଲେ ମୋ ଆଇଡିଟା ତ ଶୋ କରିବନି, ତାମାନେ ମୋ ଆଇଡିଟା ବନ୍ଦ ହେଇଯିବ। ଲାଷ୍ଟ ଭିଡ଼ିଓରେ ଏତେ ବୁଝେଇଲି, ବଟ୍ ଏଇ ଛତରଖିଆ ଯେଉଁ ଇନ୍ଫ୍ଲୁଏନ୍ସର୍ ମାନେ କେବେ ବୁଝିବେନି, କାହିଁକିନା ଏମାନଙ୍କର ଫ୍ୟାନ୍ସ ମାନେ କିଛି ଏଇ ଟାଇପ୍ର। ଡିସ୍କ୍ଲେମର୍ ଦେଇଦେଲେ କ'ଣ ମାନେ ସବୁ ଜିନିଷ ସୁଧୁରିଗଲା ନା ସବୁ କିଛି ଠିକ୍ ହେଇଗଲା? ମାନେ ମୁଁ ଡିସ୍କ୍ଲେମର୍ ଦେଇଦେବି ଭାଇ, ଚୋରି ହେଉଛି ମହାପାପ, କିନ୍ତୁ ଚୋରି କରିବି ମୁଁ, କେହି ଲଜିକ୍ ସେମିତି। ଏଇଠି ଭାଇ ଲେଖିଲେ ଚୋରି ଆଉ ମର୍ଡ଼ର ତ କରିନାହାନ୍ତି। ସାର୍ କେଡ଼େ ଛତରଖିଆ ବୋକାଚୁଦା ମାନେ ତମମାନେ ମୁଁ ବୁଝିପାରୁନି, ମୁଣ୍ଡରେ କିଛି ଅଛି ନା ସେଟା ବି ନାହିଁ। ମୁଁ ସେଥିରେ କହିଛି ଯଦି ସେ ପଇସା ଇନଭେଷ୍ଟ କରିଥିବା ପିଲା କିଏ ଗୋଟେ ଯଦି ସୁଇସାଇଡ୍ କରିଦେଲା, ସେଟାକୁ ସୁଇସାଇଡ୍ ନୁହଁ ମର୍ଡ଼ର କୁହାଯିବ, ତ ଅଲ୍ଟିମେଟଲି ଗୋଟେ ମର୍ଡ଼ର କେସ୍ ହେଲା ସେଟା। ମୂର୍ଖ ଚୋଦା, ମତେ ଲାଗୁଛି ଏମାନଙ୍କର ମୁଣ୍ଡ ୟାର ମୁଣ୍ଡ ଭଳିଆ ସୋ ପିସ୍ ବୋଧେ। ହ୍ୟାଲୋ ଏମାନେ ତୁଷାର ମିନି ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀ ମାନେ, ଲାଷ୍ଟ ଭିଡ଼ିଓରେ ମୁଁ କିଛି ଟପିକ୍ କଭର କରିଥିଲି, ଆଉ କିଛି ଟପିକ୍କୁ ସର୍ଟକଟ୍ରେ ଛାଡ଼ି ଦେଇଥିଲି, ଯେମିତିକି ଏଇ ସବୁ ଫୋନ୍ ବାଲା ଟପିକ୍। ଚାଲ ତ ଏଇ ଟପିକ ଉପରେ ଟିକେ ବିସ୍ତୃତ ଆଲୋଚନା କରିବା, କାହିଁକି ନା ଏଇଟା ହଉଛି ଲାଷ୍ଟ ଭିଡିଓର କିଛି ଏକ୍ସଟେଣ୍ଡେଡ ପାର୍ଟ। ଚାଲ ଚାଲୁ ଚାଲୁ ମୋ ଚାଲୁ ଚାଲୁ ସସ୍ତା ଚାଲୁ। ଲାଷ୍ଟ ଭିଡିଓରେ ବହୁତ ସାରା ଭଲ କମେଣ୍ଟସ ଆସିଲା, ତା ସହିତ କିଛି ଖରାପ କମେଣ୍ଟ, ଯେଉଁମାନେ ଆମର ସୋ କଲ୍ଡ ବାଘ, ଆଇ ମିନ୍ ଡୁପ୍ଲିକେଟ୍ ବାଘ, ଛତରଖିଆ ବାଘର ଡାଏ ହାର୍ଟ ଫ୍ୟାନ୍ସ, ସେମାନେ କ'ଣ କହିଲେ, ଆମ ବାଘକୁ ତମେ କହିଲ ମାନେ ଆମେ କହିବୁ, ମୁଣ୍ଡରେ କିଛି ବୁଦ୍ଧି ଥାଉ କି ନଥାଉ ଆମେ ତ କହିବୁ, କାହିଁକି ନା ଆମର ତ ମୁଣ୍ଡଟା ତଳପଟେ ଅଛି। ଆଉ ଗୋଟେ ଏବେ ଟ୍ରେଣ୍ଡ ହେଇଗଲାଣି, ତମେ ଯଦି କାହାକୁ ରୋଷ୍ଟ କରୁଛ, ସିଏ ଓଲ୍ଟା କହୁଛି କି ତାର ଫ୍ୟାନ୍ସ ମାନେ କହୁଛନ୍ତି ତା ନାଁରେ ଆମ ଘର ଚଳୁଛି, ତା ପାଇଁ ଆମ ଭ୍ୟୁଜ୍ ହେଉଛି। ଆବେ ଛତରଖିଆ, ତମମାନେ 500,000 ନିଜ ମୁଣ୍ଡ ବିକି ଦେଉଛ, ତମର ଫଲୋଅର୍ସ ମାନଙ୍କୁ ଚୁ କାଟି ଦେଉଛ, ଆମେ ଆଟଲିଷ୍ଟ ସେୟା କରୁନୁ, ଆମେ ତମମାନଙ୍କୁ ଏକ୍ସପୋଜ୍ କରିକି ପଇସା ତ ତମ ଭଳିଆ ଛାପୁନୁ, ବଟ୍ ତମଠୁ ବେଟର ରେସ୍ପେକ୍ଟ କମଉଛୁ, ଦାଟ୍ସ ଏନଫ୍। ଆଉ ତମ ଭଳିଆ ଏତେ ଛୋଟ ନିୟତ ନୁହଁ କି ସେ 500,000 କମେଇକି ତମର ଫ୍ୟାନ୍ସ ମାନଙ୍କ ଠାରୁ ପଇସା ଲୁଟିକି ସେ ପଇସାର ଆଇଏସି କରିବି। ଏତେ ଛତରଖିଆ ତ ମୁଁ ନୁହଁ, ମାନେ ତମ ଭଳିଆ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଜନତା ମାଫ ନେଇ କରେଗି। ମୁଁ ଏଇଭଳି ଟପିକ୍ସ କିଛିଟା ଉଠାଏ ଯୋଉଥିରେ ଭ୍ୟୁଜ୍ ଯିବାର ଚାନ୍ସେସ୍ ବହୁତ କମ୍ ଥାଏ, ଆଣ୍ଡ ସେମିତି ବି ତ ମୋ ଭିଡିଓରେ ସ୍ଲାଙ୍ଗସ୍ ସବୁ ନଥାଏ, ତ ଭ୍ୟୁଜ୍ ଫ୍ଲୋ କରିବା ବହୁତ କମ୍, କାହିଁକି ନା ଯଦି ସ୍ଲାଙ୍ଗସ୍ ୟୁଜ୍ କରିଥାନ୍ତି ମୋ ଭିଡିଓ ଏବେ କୁଆଡ଼େ ନାଇଁ କୁଆଡ଼େ ଯାଇଥାନ୍ତା। ବଟ୍ କ'ଣ କରିବା, ଆମେ ଭାଇ ଟିକେ ଫ୍ୟାମିଲି ମ୍ୟାନ୍, ଫ୍ୟାମିଲି ଭଳିଆ ଭିଡିଓଜ୍ ବନେଇବା, ସୋ ସେଥିରେ ବହୁତ ଜଣଙ୍କର ହେଲ୍ପ ହୁଏ। ଯେଉଁମାନେ ମୋତେ ମେସେଜ୍ କରନ୍ତି, କମେଣ୍ଟସ୍ କରନ୍ତି କି ଆମର ହେଲ୍ପ ହେଲା ଭାଇ, ଏଇଟା ହେଲା ସେଇଟା ହେଲା, କିଛି ଛତରଖିଆ ତମ ଭଳିଆ ଫ୍ୟାନ୍ସ ମାନଙ୍କୁ ତମ ଭଳିଆ ଇନ୍ଫ୍ଲୁଏନ୍ସର ମାନଙ୍କୁ ଛାଡ଼ିକି, କାହିଁକି ନା ସେମାନଙ୍କର ମୁଣ୍ଡଟା ଯେମିତି କହିଲି ସୋ ପିସ୍। ଆଣ୍ଡ ଏବେ ମୁଁ ଏଇ ପୋଷ୍ଟଟା ଦେଖିଲି ଯେଉଁଥିରେ ଲେଖା ଥିଲା କି ଆଇଫୋନ୍ 14 Pro Max 4999 ଆଣ୍ଡ ସେଇଟା ବି ବାଏ ୱାନ୍ ଗେଟ୍ ୱାନ୍ ଫ୍ରି ଫ୍ରି ଫ୍ରି, ଏମିତି ଚାନ୍ସ ଆମେ କେମିତି ମିସ୍ କରିବା। ସୋ ମୁଁ ବି ଗୋଟେ ଅର୍ଡ଼ର ପ୍ଲେସ୍ କରିଦେଲି, ତାପରେ ଯେମିତିକି ମୁଁ ଅର୍ଡ଼ର କରିଥିଲି ଆଣ୍ଡ ମୋର ଫୋନ୍ ତ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ 14 Pro Max ଆଣ୍ଡ ବହୁତ ହି ସୁନ୍ଦର ହେଇଛି, ବହୁତ ହି ଗଜବ ହେଇଛି, ବାସ୍ ଏତିକି ପ୍ରୋବ୍ଲେମ୍ କି ମୁଁ ଫୋନ୍ଟାକୁ ଧରିପାରୁନି। ମୁଁ ଲାଷ୍ଟ ଭିଡ଼ିଓରେ ଯେଉଁ ସବୁ ଜିନିଷ କହିଥିଲି ସେଥିରେ ଏଇସବୁ ଟପିକ୍ ବି କଭର ହେଇଥିଲା, ଆଣ୍ଡ ସେଇଟାକୁ ସେଇଠାରୁ ଇନ୍ସପାୟାର ହେଇକି ଗୋଟେ ଲୋକାଲ ନ୍ୟୁଜ୍ ପେପର କଟକର, ଯେମିତିକି ପ୍ରମେୟ ନ୍ୟୁଜ୍, ଆପଣଙ୍କୁ ନ୍ୟୁଜ୍ ଦେଖାଇ ଦେଉଛି, ସେଇଥିରେ ଏଇ ଟପିକ୍କୁ ବି କଭର କରାଯାଇଥିଲା, ଆଣ୍ଡ ସେଇଥିରେ ମୋ ନାଁ ମେନ୍ସନ୍ ବି କରାଯାଇଥିଲା କି ମୁଁ ଏ ବିଷୟରେ ଉଠେଇଛି, ଏ ବିଷୟରେ କିଛି କହିଛି। ତାପରେ ବି ଏଇସବୁ ଛତରଖିଆମାନେ ଜମା ବୁଝିଲେନି, ଷ୍ଟିଲ୍ ସେଇ 500,000 ପାଇଁ ଅନ୍ୟମାନଙ୍କର ଚୁଗାଟିଆକୁ ଟିକେ ବି ପଛେଇଲେ। ମୁଁ ବାସ୍ ଏମାନଙ୍କୁ ଏତିକି କହିବି, 4999 14 Pro Max ସେଇଟା ପୁଣି ବାଏ ୱାନ୍ ଗେଟ୍ ୱାନ୍ ଫ୍ରି, ତମ ଘରେ ଆଇଫୋନ୍ ତିଆରି ହେଉଛି ନା ତମ ପଛପଟୁ ବାହାରୁଛି? ମୁଁ ବାସ୍ ଏଇ ଟପିକ୍ରେ ଏତିକି କହିବି କି ଯେଉଁମାନେ ବୁଝୁଛନ୍ତି
ବୁଝନ୍ତୁ। ଯେଉଁମାନେ ବୁଝୁନାହାନ୍ତି ମୋର ସେଥିରୁ ଆଉ କିଛି ଫରକ ପଡ଼ିବନି, କାହିଁକିନା ଯେଉଁମାନେ ମୋର ଭିୱର୍ସ, ଯେଉଁମାନେ ମୋର ସପୋର୍ଟର୍ସ, ଯେଉଁମାନେ ମୋର ସବସ୍କ୍ରାଇବର୍ସ, ସେମାନେ ଭାଇ ସେଫ୍ ରହିବା ମୋ ନିଡ଼, କାହିଁକିନା ମୁଁ ଚାହେଁ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମୋ ସପୋର୍ଟର୍ସ ଯେଉଁମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି, ସେମାନେ ଏମିତି ସବୁ ସ୍କାମ୍ରେ ନ ପଶନ୍ତୁ, କାହିଁକିନା ମୁଁ ତ ସେମିତି କିଛି ଆପ୍କୁ କି ସେମିତି କିଛି ପ୍ରୋଫାଇଲ୍କୁ ପ୍ରମୋଟ୍ କରେନି ଯେମିତିକି ଫଲୋଅର୍ସ 250 ଟଙ୍କାରେ 10K ଫଲୋଅର୍ସ, ଯେମିତିକି ଆମର ସବୁବେଳେ ବାଘବାହି କରୁଛନ୍ତି। ସେଟା ନିଜର ଫଲୋଅର୍ସ ବି ଏମିତି ବଢ଼େଇଛୁ ନା କ'ଣ? ତାପରେ କହିବ କି ଭାଇ ଭିୟୁଜ ଲାଇକ୍ସ ତ ମୋର ଆସୁଛି ନା, ସେଇଟା ବି ଆଉ ଲାଇକ୍ ଭିୟୁଜ ବି ଦରକାର, ତାହେଲେ ମେନସନ କରିଥିବା ଆଇଡି ଯାଇକି ଡିଏମ୍ କର, ସେଟା ବି ଆସୁଛି ପ୍ରମୋସନରେ ତମର ଏ 250 ଟଙ୍କାରେ ଭିୟୁଅର୍ସ କମେଣ୍ଟ ସବୁ ଜିନିଷ ବଢ଼େଇ ଦଉଛ। ତମେ ବି ସେମିତି କରୁଛ ନା ଖାଲି ଚିତା କରୁଛ? ଜନତା ମାଫ ନେଇ କରେଗି। ମୋ ଭିଡ଼ିଓରୁ ଯେଉଁମାନେ ସୁଧୁରିବା କଥା ସୁଧୁରୁଛନ୍ତି, ବହୁତ ପିଲାଙ୍କର ମୁଁ ଷ୍ଟୋରି ଦେଖି ଯେଉଁମାନେ ମୋତେ ସେୟାର କରୁଥିଲେ ଷ୍ଟୋରି, ତାଙ୍କୁ ଯାଇକି ମେସେଜ କରିଛି, ଭିଡ଼ିଓ ସେୟାର ବି କରିଛି, ତାଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିଛି, ଆଣ୍ଡ ସେମାନେ ଭିଡ଼ିଓ ଡିଲିଟ୍ ବି କରିଛନ୍ତି, ଷ୍ଟୋରି ବି ଡିଲିଟ୍ କରିଛନ୍ତି ଇଭେନ୍। ସୋ କିଛି ପିଲା ତ ସୁଧୁରୁଛନ୍ତି, ଆଉ କିଛି ଅମାନିଆ ଅଛନ୍ତି ଯେଉଁମାନେ ସୁଧୁରିବାର ନାଁ ନେଉନାହାନ୍ତି, କାହିଁକିନା ସେମାନେ ହେଉଛନ୍ତି ଛତ୍ରଖିଆ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ସୋ ଆଜି ତ ସନ୍ଡେ, ମଟନ ଚିକେନ୍ ଖାଇକି ପୁରା ଦିନଟାକୁ ବିନ୍ଦାସରେ ଉଡ଼ାଅ। ଏ ଭିଡ଼ିଓଟା ଏତେ ମଜାଦାର ହେଇନଥିବ, କାହିଁକିନା ଏଇଟା ରୋଷ୍ଟ ହିଁ ନଥିଲା, କିଛି ଇନଫର୍ମେଟିଭ ଭିଡ଼ିଓ ଥିଲା। ସୋ ଯଦି ଭଲ ଲାଗିନି ଆଇ ଆମ୍ ସରି, ନେକ୍ସଟ ଭିଡ଼ିଓ ଆଉ ଗୋଟେ ଭଲସେ ଆଣିବା। ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି ଯେଉଁ ଟପିକ୍ରେ, ମେ ବି ସେଇଟା ଟ୍ରାଏ କରିବି, କାହିଁକିନା ସେଇ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ ନା ମୋତେ ବହୁତ ରିସର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ବହୁତ ସାରା ଭିଡ଼ିଓଜ୍ ଦେଖିବାକୁ ପଡ଼ିବ, ତ ସେଥିପାଇଁ ଟାଇମ୍ ବି ହେବା ଦରକାର। ଆଣ୍ଡ ଯେଉଁମାନେ ଭାବୁଛନ୍ତି କି ମୋ ପାଖରେ ବହୁତ ଗଦା ଟାଇମ୍ ଅଛି, ଭୁଲ ଭାବୁଛ, କାହିଁକିନା ସେମାନେ ମୋ ଲାଇଫ୍ ଷ୍ଟାଇଲ୍ ଦେଖୁନାହାନ୍ତି, ଜାଣିନାହାନ୍ତି କି ମୋ ପାଖରେ ଟାଇମ୍ ଅଛି କି ନାହିଁ। ଏନିୱେ ସେମାନଙ୍କୁ ତ ବୁଝାଇ ପାରିବିନି, କାହିଁକିନା ସେମାନେ ଛୋଟ ଛୁଆଙ୍କ ଠାରୁବିହୀନ, ବୁଦ୍ଧି ତ ନାହିଁ। ଏନିୱେ ଚାଲ ଆଜି ପାଇଁ ଏତିକି, ହେରି ଯେ ଭୁବନେଶ୍ୱର ମ୍ୟାଡ଼ାମ୍ କେତେଥର କହିବେ, ଏ ଚାଲ ମ।